ଶ୍ରାବଣ ମାସରେ ମହାଦେବଙ୍କୁ ଖୁସି କରିବା ପାଇଁ ବହୁତ ପୂଜା ଅର୍ଚ୍ଚନା କରାଯାଏ। ଆଜି ଆସନ୍ତୁ ଜାଣିବା 10ଟି ଜିନିଷ ବିଷୟରେ ଯାହାକି ମହାଦେବଙ୍କୁ ବହୁତ ପସନ୍ଦ। ଏହି ସବୁ ଜିନିଷ ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ମନୁଷ୍ୟ ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟିଥାଏ ତାହା ମଧ୍ୟ ଜାଣିବା। ପ୍ରଥମ ବସ୍ତୁଟି ହେଉଛି ଜଳ। ମନ୍ତ୍ର ଉଚ୍ଚାରଣ କରି ଶିବଲିଙ୍ଗ ଉପରେ ଜଳ ଚଢ଼ାଇଲେ ମନୁଷ୍ୟମାନଙ୍କର ସ୍ୱଭାବ ଶାନ୍ତ ଏବଂ ସ୍ନେହମୟୀ ହୋଇଥାଏ। ଦ୍ୱିତୀୟ ବସ୍ତୁଟି ହେଉଛି କେଶର। ଶିବଲିଙ୍ଗ ଉପରେ କେଶର ଅର୍ପଣ କରିବା ଦ୍ୱାରା ମହାଦେବ ମନୁଷ୍ୟମାନଙ୍କୁ ସୌମ୍ୟତା ପ୍ରଦାନ କରିଥାନ୍ତି। ତୃତୀୟ ବସ୍ତୁଟି ହେଉଛି ଚିନି। ମହାଦେବଙ୍କର ଚିନିରେ ଅଭିଷେକ କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧି ବଢ଼ିଥାଏ। ଏମିତି କରିବା ଦ୍ୱାରା ମଣିଷ ଜୀବନରୁ ଦରିଦ୍ରତା ଦୂରେଇ ଯାଇଥାଏ। ଚତୁର୍ଥ ବସ୍ତୁଟି ହେଉଛି ଅତର ବା ପରଫ୍ୟୁମ୍। ଶିବଲିଙ୍ଗରେ ଅତର ବା ପରଫ୍ୟୁମ୍ ଲଗାଇଲେ ବିଚାର ପବିତ୍ର ଏବଂ ଶୁଦ୍ଧ ହୋଇଥାଏ। ଏହାଦ୍ୱାରା ମନୁଷ୍ୟ ନିଜ ଜୀବନରେ ଭୁଲ କାମରୁ ବଞ୍ଚି ରହିଥାଏ ଏବଂ ଭଲ କାମ କରିବାର ପ୍ରେରଣା ପାଇଥାଏ। ପଞ୍ଚମ ବସ୍ତୁଟି ହେଉଛି କ୍ଷୀର। ମହାଦେବଙ୍କୁ କ୍ଷୀର ଅର୍ପଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ସବୁ ରୋଗ ବୈରାଗ ବହୁ ଦୂରରେ ରହିଥାନ୍ତି। ଷଷ୍ଠ ବସ୍ତୁଟି ହେଉଛି ଦହି। ମହାଦେବଙ୍କୁ ଦହି ଚଢ଼ାଇବା ଫଳରେ ଜୀବନରେ ଘଟୁଥିବା ସମସ୍ତ ସମସ୍ୟାର ସମାଧାନ ଘଟିଥାଏ ଏବଂ ସମସ୍ୟା ମଧ୍ୟ ବହୁ ଦୂରରେ ରହିଥାଏ। ସପ୍ତମ ବସ୍ତୁଟି ହେଉଛି ଘିଅ। ଭଗବାନ ଶଙ୍କରଙ୍କୁ ଘିଅ ଅର୍ପଣ କରିବା ଦ୍ୱାରା ମନୁଷ୍ୟମାନଙ୍କର ଶକ୍ତିବର୍ଦ୍ଧିତ ହୋଇଥାଏ। ଅଷ୍ଟମ ବସ୍ତୁଟି ହେଉଛି ଚନ୍ଦନ। ମହାଦେବଙ୍କୁ ଚନ୍ଦନ ଚଢ଼ାଇଲେ ମଣିଷର ବ୍ୟକ୍ତିତ୍ୱ ଆକର୍ଷକ ହୋଇଥାଏ ଏବଂ ସମାଜରେ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ନବମ ବସ୍ତୁଟି ହେଉଛି ମହୁ। ଭୋଲେନାଥଙ୍କୁ ମହୁ ଅର୍ପଣ କରିଲେ ମନୁଷ୍ୟର ବାଣୀରେ ମଧୁରତା ଆସିଥାଏ। ଦଶମ ବସ୍ତୁଟି ହେଉଛି ଭାଙ୍ଗ। ମହାଦେବଙ୍କୁ ଭାଙ୍ଗ ଅର୍ପଣ କରିବା ଦ୍ୱାରା ମନୁଷ୍ୟ ମଧ୍ୟରେ ରହିଥିବା ସମସ୍ତ ଦୋଷ ତ୍ରୁଟି ଏବଂ ପ୍ରତ୍ୟେକ ପ୍ରତିବନ୍ଧକ ଦୂର ହୋଇଯାଇଥାଏ। ତାହେଲେ ଆପଣମାନେ ଆଜି ଜାଣିପାରିଲେ ମହାଦେବଙ୍କର ପ୍ରିୟ ବସ୍ତୁ ମହାଦେବଙ୍କୁ ଅର୍ପଣ କଲେ କ'ଣ ସବୁ ଲାଭ ମିଳିଥାଏ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।